ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ଯିଏ ସମ୍ମାନ ମିଳିଲେ ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ଜୀବନରେ ସୁଖ ଶାନ୍ତି ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ତୁମର ଯନ୍ତ୍ରଣା ଯାହା ହେଉନା କାହିଁକି, ମୁହଁରେ ହସକୁ ସର୍ବଦା ବଜାୟ ରଖନ୍ତୁ। ଯଦି ଥରେ ଆଖିରୁ ଲୁହ ଝରିଯାଏ, ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଯିବ ଏବଂ ଏହା ଏକ ଦର୍ଶନରେ ପରିଣତ ହୋଇଯିବ। ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାକୁ ପହଁରାଇବା ଆପଣ ଶିଖେଇଥିବେ। ଇଚ୍ଛା ପୂରଣ କରିବା ପାଇଁ ସୁଯୋଗ ଓ ସହଯୋଗ ମୁଖ୍ୟ ସାଧନ, ମାତ୍ର ଆଶା ପୂରଣ କରିବା ପାଇଁ ଭାଗ୍ୟ ନିତାନ୍ତ ଆବଶ୍ୟକ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି, ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।